तो हेलो गाइस आमे माने बुलिके आस्तिनु होउची दोड़ा दोड़ा बुली थतड़े है ना हो किसो दोड़ा बुलिके आस्तिनु दोड़ा देखुचो हे पिला माने हमरो सब एमाने सब बुलिବାକୁ ଆସିଛନ୍ତି ଆମେ ମାନେ ବି ଆସିଛୁ ତାପରେ ଆମକୁ ଗୋଟେ ଭାଇ ଜଣ ସେଇଠି ଅଛନ୍ତି ଦେଖୁ ପାରୁଥାଏ ଏଇ ଯୋଉ ଗାଡି ପାଖେ ଯାଉଛୁ ଆମେ ତା ପାଖକୁ ତାପରେ ଆମେ ଯିବା ଆଉ କଣ କରିବା ମୋବାଇଲ ଦେଖିବା ନାଇଁ ତ ଝାଡା ଯିବା ଆଉ ଦେଖ ଯଦି ଆମେ କନଫିଡେନ୍ସ ହେବା ପାଇଁ ଚାହୁଁଛେ ନା ଭିଡିଓରେ ତ ନିହାତି ଆମକୁ କହିବା ପାଇଁ ପଡିବ ଲୋକମାନଙ୍କ ସାମ୍ନା ଆସିବା ପାଇଁ ପଡିବ ଆଉ ଏଇଭଳିଆ ଛୁଆ ମାନଙ୍କ ସାଙ୍ଗରେ ବୁଲିଲେ ଦେଇକିରି ତମେ କନଫିଡେନ୍ସ ହେଇପାରିବ ୱାଣ୍ଡରଫୁଲ ଭେରି ଗୁଡ ପାଖୁଆସ ଗୋଟେ କହିଦିଅ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ ଯାହା ପାରୁଛ କରିଦିଅ नो पार्टी वेरी वेरी इम्पोर्टेंट ୟେସ୍ ଆଉ ଭଣଜା ତମେ କୋଉ କ୍ଲାସ ରେ ପଢୁଛ 8 ଏଇ କ୍ଲାସ ରେ ତମର ଟିଚର କେତେ ଜଣ ଅଛନ୍ତି 14 ଜଣ ଆଉ ଆଜି ଯାଇଥିଲ ନା ନାଇଁ କ୍ଲାସ ଯାଇଥିଲି କି ପଢା ହେଲା ବହୁତ କିଛି ସବୁ ପଢା ହେଲା ତ ହଁ କହିଲ ଦେଖି 2 କେତେ 10 10 ଭଣଜା ତାହେଲେ ପଢିଛି या कुडे पसंद ଆମର ତାଙ୍କର ନା କି ନୁକାଡୁ ତୁ କେତେ କ୍ଲାସ ରେ ପଢୁଛୁ ଚତୁର୍ଥରେ ଟିକେ ଟିକେ ଡବା ପାଣିରେ ଅଛି ନା ନାଇଁ ଅଛି ତ ତୁ ପଢିଛୁ ନା ସେଟା ହଁ ସେଗୁଡା ପଢିବେ ପାଠ ପଢିବ ଏଇ ତ ଥିଲା ଆମର ହଉଛି ଛୋଟ ଛୋଟ ଭାଇ ଭଉଣୀ ନାଇଁ ତ ଭାଇ ମାନଙ୍କର ବୁଲାରି କଣ ଛୋଟ ବେଳେ ନାଇଁ ନ ବୁଲିନି ବୁଢା ବେଳେ ବୁଲିବ ନାଇଁ କି ଭଣଜା